ଆଦିବାସୀଙ୍କ ଅଧିକାରର ସୁରକ୍ଷା ଗଜପତି ଜିଲ୍ଲାର ମୋହନା ଉଦୟଗିରି ଆଦିବାସୀମାନଙ୍କ ପାଇଁ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ। ଉକ୍ତ ଅଞ୍ଚଳରେ ଉକ୍ତ ଆଦିବାସୀଙ୍କ ଜମି ଉପରେ ଅଧିକାର ସମ୍ବିଧାନ ଦ୍ୱାରା ସୁରକ୍ଷିତ, କିନ୍ତୁ ଦୁଃଖ ପରିତାପର ବିଷୟ, ସମ୍ବିଧାନର ଏହି ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ବିରୋଧ କରାଯାଉଛି ବୋଲି ଆଜି ମୋହନାରେ ଶାନ୍ତିପୂର୍ଣ୍ଣ ଭାବେ ଏକ ବିଶାଳ ରାଲି କରିଥିଲେ। ଏହି ରାଲିରେ ଯୋଗ ଦେଇଥିଲେ ଦଣ୍ଡପାଣି ରୋହିତ, ହରିକୃଷ୍ଣ ରେଡ୍ଡି, ଦାମୋଦର ରୋହିତ, ସୁରେନ୍ଦ୍ର ମଲ୍ଲିକ, ସନ୍ତୋଷ ପାଇକ, ତ୍ରିନାଥ ରୋହିତ, ସୁବାଷ ସବର ଓ ହାଡ଼ିବନ୍ଧୁ ଦଳେଇ ଉକ୍ତ ରାଲିରେ ଯୋଗ ଦେଇଥିଲେ। ଆଦିବାସୀ ଅଧିକାର ମଞ୍ଚ ଦୀର୍ଘ ଦିନ ଧରିକିରି ଲଢ଼େଇ କରିକିରି ଲୋକେ ଜମି ଦଖଲ ଭିତରେ ଅଛନ୍ତି ଏବଂ ତାଙ୍କୁ ସବୁ ପଟ୍ଟା ମିଳିଥିଲା 2006 ଜଙ୍ଗଲ ଅଧିକାର ଆଇନ ବଳରେ। କିନ୍ତୁ ଆମେ ଜାଣିପାରୁନୁ କେଉଁ ଆଇନ ଅନୁଯାୟୀ ଗୋଟେ ବେଆଇନ ଭାବେ ପଟ୍ଟାକୁ ରଦ୍ଦ କରିବା, ଯେଉଁଟାକି ଲୋକ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଜମି ଜଣଙ୍କର ଦିଆହେଇଛି, ତାର ଅଧିକାରଟାକୁ କ୍ଷୁର୍ଣ୍ଣ କରାହେବ, କିନ୍ତୁ ଲୋକଙ୍କୁ ନୋଟିସ୍ ନାହିଁ ଯେ ତୁମର ଜମି ରଦ୍ଦ ହେଲା ବୋଲିକି, ତୁମର ପଟ୍ଟା ରଦ୍ଦ ହେଲା ବୋଲିକି। ଏ ଗୋଟେ ସମ୍ପୂର୍ଣ୍ଣ ବେଆଇନ ଭାବେ ଏବଂ ଗୋଟେ ଷଡ଼ଯନ୍ତ୍ରମୂଳକ ଏ କାର୍ଯ୍ୟ କରାହେଉଛି, ଯେଉଁ ଶରଣାର୍ଥୀମାନେ ଅଛନ୍ତି ତାଙ୍କୁ ଲିଜ୍ ଦେବା ପାଇଁ, ଏବଂ ଲିଜ୍ ଦେବା ସମ୍ପର୍କରେ ମଧ୍ୟ ଜଳ ବର୍ତ୍ତମାନ ନୋଟିସ୍ କରିଛନ୍ତି ଯେ ଆମେ ଲିଜ୍ ଦେବୁ, କିନ୍ତୁ ପଟ୍ଟା ରଦ୍ଦ ହେଲା ବେଳକୁ ନୋଟିସ୍ ଦେଲେନି, କିନ୍ତୁ ଜମି ଦିଆହେବ ବୋଲିକିରି ନୋଟିସ୍ କରାହେଉଛି। ଏ ଗୋଟେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରମୂଳକ କାର୍ଯ୍ୟ ହେଉଛି, ଉପରୁ ତଳସ୍ତର ପର୍ଯ୍ୟନ୍ତ ଆଲୋଚନା କରି ଏହା କରୁଛନ୍ତି। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଓଡ଼ିଶା କୃଷକ ସଭା ଏ ସହିତ ମଧ୍ୟ ଏ ସମର୍ଥନକୁ ଆଦିବାସୀ ଅଧିକାର ମଞ୍ଚକୁ ସାରା ରାଜ୍ୟ ଏ ଉପରେ ଆମର ତତ୍ପରତା ରହିଛି, ଏବଂ ଆଦିବାସୀ ମେଳି ଦିନକୁ ଦିନ ବୃଦ୍ଧି ହେବ। ଯଥାଶୀଘ୍ର ଯେଉଁ ଲିଜ୍ ଗୁଡ଼ାକ ବାତିଲ କରୁଛନ୍ତି ତାଙ୍କୁ ଲୋକଙ୍କୁ ପଟା ଦିଆଯାଉ, ଏବଂ ଯେଉଁ ଦୀର୍ଘମିଆଦୀ ଦେବା ପାଇଁ ଯୋଜନା କରୁଛନ୍ତି ଶରଣାର୍ଥୀମାନଙ୍କୁ, ସେଇଟାକୁ ମଧ୍ୟ ବାତିଲ କରାଯାଉ। ଦେଶ ସ୍ୱାଧୀନ ହେବା ପରେ 1962 ମସିହାରେ ସରକାରୀ ଜମି ବନ୍ଦୋବସ୍ତ ଆଇନ ଗ୍ରହଣ କରାଗଲା। ଏହି ଆଇନ ପ୍ରକାରେ ରାଜସ୍ୱ ଜମି ଭୂମିହୀନ ପ୍ରଜା ବିଶେଷ କରି ଆଦିବାସୀମାନଙ୍କୁ ସେମାନଙ୍କ ସଂଖ୍ୟା ଅନୁସାରେ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସରକାରୀ ରାଜସ୍ୱ ଜମି ନାହିଁ କହି ଜମି ବଣ୍ଟା ଗଲା ନାହିଁ। 2006 ଜଙ୍ଗଲ ଆଇନରେ 4 ହେକ୍ଟର ପର୍ଯ୍ୟନ୍ତ ଜଙ୍ଗଲ ଜମି ଦଖଲ କରି ଆଦିବାସୀମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଦିବାସୀମାନେ ଆବେଦନ କରିବା ସତ୍ତ୍ୱେ ସେମାନଙ୍କୁ ଦାଖଲ ଜଙ୍ଗଲ ଜମି ଦିଆଗଲା ନାହିଁ। ଏପରିକି 2008 ମସିହାରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି 23/208/51607 RFDA ତାରିଖ 11/12/2008 ଜଙ୍ଗଲ ଅଞ୍ଚଳରେ ଆଦିବାସୀମାନଙ୍କୁ ଜମିର ଅଧିକାର ପ୍ରଦାନ କରିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ନାହିଁ, ତାହାର ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ରାଲି କରାଯାଇଥିଲା। ଆଜିର ଦାବି ଏ ହେଉଛି ସାର୍, ଆମର ମୋହନା ଗଜପତି ଜିଲ୍ଲାର ମୋହନା ଆରୁଦିର ଅଞ୍ଚଳ ହେଉଛି ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ, ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ। ଏହି ଅଞ୍ଚଳର ଆଦିବାସୀଙ୍କ ଜମି ସୁରକ୍ଷିତ, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏ ଆଦିବାସୀମାନଙ୍କର ଜମି ଶରଣାର୍ଥୀମାନଙ୍କୁ ଦୀର୍ଘମିଆଦୀ ଲିଜ୍ ଦେବା ପାଇଁ ସରକାର ପ୍ରସ୍ତୁତି ଯୋଜନା କରୁଛନ୍ତି। ସେମାନଙ୍କୁ ଯଦି ଦୀର୍ଘମିଆଦୀ ଲିଜ୍ ଦିଆଯାଏ, ତାହେଲେ ଆମ ଅଞ୍ଚଳର ଯେଉଁ ପଞ୍ଚମ ଅନୁଚ୍ଛେଦର 5ଟା କ୍ୟାମ୍ପ ରହିଛି, ଏ 5ଟା କ୍ୟାମ୍ପର ଆଦିବାସୀମାନଙ୍କ ପାଖରେ ଯେଉଁ ସେଟେଲମେଣ୍ଟ ପଟା ପାଇଛନ୍ତି 1.5 ଏକରଠୁ ଆରମ୍ଭ କରି 3 ଏକର ମଧ୍ୟରେ ସୀମିତ ରହିଛି। ଯଦି 3 ଏକର ଭିତରେ ଯଦି ସେ ଜମି ରହେ, ତାହେଲେ ଭବିଷ୍ୟତକୁ ଯେଉଁ ସରକାର ଯେଉଁ ଆଇନ କରିଛନ୍ତି ଯେ ଯେଉଁ ମୌଜାର ଲୋକ ସେ ମୌଜାର ଜମି ପାଇବ, କିନ୍ତୁ ଆମ ମୌଜାର ଜମି ତ ଶରଣାର୍ଥୀମାନଙ୍କୁ ଦୀର୍ଘମିଆଦୀ ଲିଜ୍ ଦିଆଯିବ, ତାହେଲେ ଆମେମାନେ କେମିତି, ଆମକୁ ସରକାର ଦାବି କଲେ ଆମକୁ ସରକାର ଜମି କେମିତି ଦେବେ। ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ BDO ବଂଶୀଧର ଖୋସଲା, ମୋହନା ଥାନା ଅଧିକାରୀ ସୁଜିତ ନାୟକଙ୍କ ଉପସ୍ଥିତିରେ ତାଙ୍କର ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।